ଯେଉଁ ଗୁରୁଙ୍କୁ ଆମେ ଭଗବାନଙ୍କ ଦ୍ୱିତୀୟ ରୂପ ରୂପେ ମାନୁଛେ, ଯିଏ ଆମକୁ ଅଜ୍ଞାନତାର ଅନ୍ଧକାରରୁ ଉଠାଇ ଜ୍ଞାନର ଆଲୋକ ଦେଖାଇ ଉପଯୁକ୍ତ ମାର୍ଗରେ ଚଲାଇଥାନ୍ତି, ସେହି ଗୁରୁମାନଙ୍କ ମଧ୍ୟରୁ ଆମର ଅତି ପ୍ରିୟ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ହେଲେ ଅନ୍ୟତମ। ସେହି ବରେଣ୍ୟ ପ୍ରତିଭାଙ୍କ ପାଇଁ ମୁଁ ମୋ ନିଜସ୍ୱ ରଚନାରୁ ପଦେ ଗାଉଅଛି। ପ୍ରଣମ୍ୟ ହେ ମହାଯଶା ଗୁରୁଦେବ ମମ, ତୁମ ପଦ ରଜ ଚୁମ୍ବେ নত ଶିର ମମ। ତୁମ ଉପଦେଶାବଳୀ ହେଉ ବିଶ୍ୱ ଶିକ୍ଷା, ଚିରଞ୍ଜୀବୀ ରହିଥାନ୍ତୁ ବିଭୁ ପଦେ ଭିକ୍ଷା। ଉଣାନହୁ ପୂଜ୍ୟ ତୁମ ଆୟୁ ଦୀପ ତୈଳ, ସମାଜ ସଂସ୍କାର କାର୍ଯ୍ୟ ହେଉ ଚିରକାଳ। ଉଜ୍ଜଳ ଜ୍ୟୋତିଷ୍କ ପରି ହୁଅ ଆୟୁଷ୍ମାନ, ତୁମ ଗୁଣେ ବିଭୂଷିତ ଲଭନ୍ତୁ ବିଦ୍ୱାନ। ମନ ବଚନରେ ତୁମ ଏକ ଭାବ ଦେଖି, ସମାଜ ତୁମରି ପ୍ରଜ୍ଞା ନେଇଛି ପରଖି। ସମାଜ ସଂସ୍କାର ଆଉ ବିକାର ଯେପରି, ସ୍ଥୂଳେ ସୂକ୍ଷ୍ମେ ବୁଝାଇଛ ବିବେକ ପଚାରି। ଯେଉଁ ପରି ନୀତି ବାକ୍ୟ କରିଛ ପ୍ରକାଶ, ସରଳ ସୁନ୍ଦର ଭାବେ ଦିଅ ଯେଉଁ ଭାଷ୍ୟ। ହାସ୍ୟ ବିଳାପର ମଧ୍ୟେ ତର୍ଜନ ଗର୍ଜନ, ପରିହାସ୍ୟ ନାଟ୍ୟ ଛଟା ମୋହେ ଜନମନ। ବିବେକୀ ଜନମାନସେ ଅମୃତ ସଞ୍ଚାରୀ, ଅବିବେକୀ ପାଶେ ତାହା ବିଷତୁଲ୍ୟ ପରି। ତୁମ ନୀତି ବାକ୍যେ ଥାଏ ଶାନ୍ତି ଓ ସନ୍ତାପ, ସୁଖ ଦୁଃଖ ମଧ୍ୟେ ଥାଏ ହର୍ଷ ଓ ବିଷାଦ। ଭାବ ବିହୋଳରେ ପୂଜ୍ୟ ବିହୋଳିତ ହୋଇ, ଆଖ୍ୟାୟିକା ମାଧ୍ୟମରେ ଦେଇଛ ବୁଝାଇ। ବୁଝିଯାଏ ଯିଏ ତୁମ ଜ୍ଞାନ ପୂର୍ଣ୍ଣ ରସ, ଭାବେ ପରିପୂର୍ଣ୍ଣ ଜ୍ଞାନ କରଇ ପ୍ରକାଶ। ପିୟୁଷ ପିଲା ପରି ବସି ସ୍ଥାଣୁ ପରି, ପ୍ରତୀତ ହୁଏ ଜୀବନ ଯାଇଛି ବାହାରି। କରୁଥାଏ ନୀତି ଯିଏ ଅମୃତ ଆହାର, ଅନ୍ୟର ସେ ଧାବମାନ କେଉଁ ଦରକାର। ମୂର୍ଖ ବିଦ୍ୱାନ ଆବର ଯୋଗୀ ଭୋଗୀ ଯେତେ, ରଙ୍କି ଦୁଃଖୀ ଧନବାନ ବ୍ରହ୍ମଜ୍ଞ ସହିତେ। ଶୁଣିଛନ୍ତି ଶ୍ରୀମୁଖରୁ ଯେଉଁ ଦିବ୍ୟ ଜ୍ଞାନ, ବିଫଳରେ ଧନ୍ୟବାଦ କରନ୍ତି ପ୍ରଦାନ। ହଜାଇ ଦେଇଛ ପୂଜ୍ୟ ବହୁ ନେତୃନିଦ, ଆଉ କେଉଁ ମହାମନା ବ୍ୟକ୍ତଇ ଆନନ୍ଦ। ଜ୍ଞାନ ସମାର୍ଜିତ ଭାଷା ତୁମ କଣ୍ଠୁ ଶୁଣି, ପବିତ୍ର ହୃଦୟ ଭାବ ପ୍ରକାଶଇ ପୁଣି। ଏହି ଭାଷା ଭାବ ଆଣି ସଚରିତ୍ର ଜନ, ଭିତରି କରୁଣା ହୋଇ ଥାନ୍ତି ଆୟୁଷ୍ମାନ। ହରିଥାନ୍ତି ସର୍ବ ଦୁଃଖ ଦେବଦୂତ ପରି, ଚିରଞ୍ଜୀବୀ ହୋଇଥାନ୍ତି ସମାଜ ସଂସ୍କାରୀ। ଏହି ଥିଲା ତାଙ୍କ ପାଇଁ ମୋର
ମହାନ ଅର୍ଘ୍ୟ। ଜୟ ହିନ୍ଦ।